ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଦିନ ନିଜ ଘରକୁ କେଉଁ ଜିନିଷ କିଣିକି ଆଣିବା ଦ୍ୱାରା ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କ ଗୃହରେ ଧନର ବର୍ଷା ହେବ, ଅର୍ଥାତ୍ ଆପଣଙ୍କ ଗୃହରେ ଦରିଦ୍ରତା କିମ୍ବା ଧନର ଅଭାବ ଦେଖାଦେବ ନାହିଁ। ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ବୈଭବ, ଐଶ୍ୱର୍ଯ୍ୟ ଏହିସବୁ ଭରି ରହିବ। ତେବେ ସାଙ୍ଗମାନେ, ଏପରି ବହୁତ କିଛି ସାମଗ୍ରୀ ରହିଛି ଯାହା ଆପଣ ଏହି ପଣା ସଂକ୍ରାନ୍ତି ଦିନରେ ନିଜର ଘରକୁ କିଣି ଆଣିପାରିବେ, କାରଣ ଏହିସବୁ ସାମଗ୍ରୀ ଆପଣ ନିଜର ଘରକୁ କିଣିକି ଆଣିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ସକାରାତ୍ମକ ପରିବର୍ତ୍ତନ ହୋଇଥାଏ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 5ଟିରୁ 7ଟି ଜିନିଷ କହିବି। ତ ଏହିସବୁ ମଧ୍ୟରୁ ଆପଣ କୌଣସି ଗୋଟିଏ ବସ୍ତୁ ନିଜର ଘରକୁ ନେଇ ଆସନ୍ତୁ। ତ ସାଙ୍ଗମାନେ, ଆସନ୍ତୁ ଜାଣିବା ପଣା ସଂକ୍ରାନ୍ତି ଦିନରେ ନିଜ ଘରକୁ କେଉଁ ଜିନିଷ ଆଣିବା ଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ, ଏହା ସହିତ ଆପଣଙ୍କର ଘର ଧନଧାନ୍ୟରେ ଭରିଯିବ। ସାଙ୍ଗମାନେ, ଆପଣମାନେ ଜାଣନ୍ତି ଯେ ଏହି କଳିଯୁଗରେ ଆପଣଙ୍କ ପାଖରେ ପ୍ରଚୁର ମାତ୍ରାରେ ଧନ ଅଛି ତେବେ ଯାଇ ଆପଣ ସମ୍ମାନର ପାତ୍ର ହୋଇଥାନ୍ତି, ସମାଜରେ ଆପଣଙ୍କର ସମ୍ମାନ ରହିଥାଏ, ଆପଣଙ୍କର ଏକ ପ୍ରତିଷ୍ଠା ରହିଥାଏ। ଆପଣଙ୍କ ପାଖରେ ଯେତେ ଜ୍ଞାନ ଥିଲେ ମଧ୍ୟ, ଆପଣ ଯେତେ ବଡ଼ ବ୍ୟକ୍ତି ହୋଇଥିଲେ ମଧ୍ୟ, ଯଦି ଆପଣଙ୍କ ପାଖରେ ଧନ ନାହିଁ ତ ଲୋକମାନେ ଆପଣଙ୍କର କଥାକୁ ଗୁରୁତ୍ୱ ଦେଇନଥାନ୍ତି, ଆପଣଙ୍କ ଉପରେ ହସିଥାନ୍ତି। ସାଙ୍ଗମାନେ, ଏମିତି ବି ଦେଖିଥିବେ, ଯେଉଁ ବ୍ୟକ୍ତି ବର୍ତ୍ତମାନ ଭିକାରୀ ବି ଥିବ, ଯଦି କେବେ ବି ସେ ରାଜା ହୋଇଯାଏ ତେବେ ତା'ର ଭିକାରୀ ଅବସ୍ଥାକୁ ଲୋକ ଭୁଲି ଯାଇଥାନ୍ତି, ତାକୁ ଲୋକ ରାଜାର ହିଁ ସମ୍ମାନ ଦେଇଥାନ୍ତି। ଏବଂ ଯଦି ଜଣେ ରାଜା ଭିକାରୀ ବନିଯାଇଥାନ୍ତି, ସେତେବେଳେ ତାଙ୍କ ପାଖରେ ଆଉ ରାଜାର ସମ୍ମାନ ନଥାଏ, ଲୋକମାନେ ତାଙ୍କୁ ଭିକାରୀ ବୋଲି ହିଁ ବ୍ୟବହାର ଦେଖାଇଥାନ୍ତି। ତ ଆଜିର ଦୁନିଆରେ ଧନ ହିଁ ମନୁଷ୍ୟ ପାଇଁ ସର୍ବଶ୍ରେଷ୍ଠ ପାଲଟି ଯାଇଛି। ଧନ ଅନୁସାରେ ହିଁ ମନୁଷ୍ୟର ସମ୍ମାନକୁ ମପା ଯାଇଥାଏ, ତାକୁ ଇଜ୍ଜତ ଦିଆଯାଇଥାଏ। ତେବେ ସାଙ୍ଗମାନେ, ଆମେ ତ ପରିଶ୍ରମ କରିକି ଧନ ଉପାର୍ଜନ କରିବା, ତ ପ୍ରତ୍ୟେକ ବ୍ୟକ୍ତି ପରିଶ୍ରମ ମଧ୍ୟ କରିବା ଉଚିତ। ତେବେ ପରିଶ୍ରମ କରିବା ସହିତ କିଛି ଏପରି ଦ୍ରବ୍ୟ ରହିଛି ଯାହାକୁ ଯଦି ଆପଣ ଘରକୁ ନେଇ ଆସନ୍ତି ତ ଆପଣଙ୍କ ପାଇଁ ଧନ ରୋଜଗାରର ଅନେକ ରାସ୍ତା ଖୋଲିଯାଇଥାଏ। ତେବେ ଆସନ୍ତୁ ଜାଣିବା ପଣା ସଂକ୍ରାନ୍ତି ଦିନ କେଉଁ ଦ୍ରବ୍ୟ କିଣିକି ଆଣିବା ଦ୍ୱାରା ଆପଣଙ୍କ ଗୃହରେ ବହୁତ ଶୀଘ୍ର ଧନଧାନ୍ୟରେ ଭରପୁର ହୋଇଯିବ, ଏହା ସହିତ ଆପଣଙ୍କ ଗୃହରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ରହିବ। ତେବେ ସାଙ୍ଗମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ସାଙ୍ଗମାନେ, ପ୍ରଥମ ଜିନିଷଟି ହେଉଛି ଶୁଆର ଚିତ୍ର। ଆପଣ କାହିଁକି ପଣା ସଂକ୍ରାନ୍ତି ଦିନରେ ନିଜ ଘରକୁ ଶୁଆର ଚିତ୍ର ଆଣିବା ଉଚିତ? ତେବେ ସାଙ୍ଗମାନେ, ଏହା ପଛରେ ଏକ କାରଣ ରହିଛି। ସାଙ୍ଗମାନେ, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ଏବଂ ସେମାନେ ପାଠ ପଢ଼ାରେ ମନ ଦେଉନାହାନ୍ତି, ପାଠ ପଢ଼ାରେ ସେମାନଙ୍କର ମନ ଲାଗୁନାହିଁ, କିମ୍ବା ଆପଣ ଯଦି ନିଜେ କୌଣସି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କୁ କୌଣସି ଭଲ ଜବ୍ ପାଇଁ ପ୍ରିପେୟାର ହେବାର ଅଛି, ତ ଆପଣ ନିଜ ଘରକୁ ଏହି ପଣା ସଂକ୍ରାନ୍ତି ଦିନ ଶୁଆର ଫଟୋଚିତ୍ର ନିଶ୍ଚୟ ଆଣନ୍ତୁ ଏବଂ ଘରର ଉତ୍ତର ଦିଗରେ ଆପଣ ଶୁଆର ଚିତ୍ର ଲଗାନ୍ତୁ। ଏପରି ମାନାଯାଏ ଯେ ଯଦି ଆପଣ ପଣା ସଂକ୍ରାନ୍ତି ଦିନରେ ଶୁଆର ଚିତ୍ରକୁ ଆଣି ନିଜ ଘରର ଉତ୍ତର ଦିଗରେ କାନ୍ଥରେ ଲଗାଉଛନ୍ତି, ଏପରି କରିବା ଦ୍ୱାରା ଆପଣଙ୍କ ପିଲା ପାଠ ପଢ଼ାରେ ମନ ଦେଇଥାଏ, ତା'ର ମନ ଏକାଗ୍ର ହୋଇଥାଏ ଏବଂ ଗୃହରେ ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ିଥାଏ, ଏକତା ବଢ଼ିଥାଏ। ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଶୁଆକୁ ଦରିଦ୍ରତାର ନାଶକ ବୋଲି କୁହାଯାଏ। ଯଦି ଆପଣଙ୍କ ଗୃହର କୌଣସି ସଦସ୍ୟ ଅନେକ ଦିନ ଧରି କୌଣସି ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଆପଣଙ୍କ ଗୃହରେ ଦାରିଦ୍ରତା ଲାଗି ରହୁଛି, ବାସ୍ତୁଶାସ୍ତ୍ର ଅନୁସାରେ ଶୁଆକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଛି। ଯେଉଁ ଘରେ ଶୁଆର ଚିତ୍ର ରହିଥାଏ, ସେଠାରେ କେବେ ବି ଧନର ଅଭାବ ହୋଇନଥାଏ। ତ ସେଥିପାଇଁ ସାଙ୍ଗମାନେ, ପଣା ସଂକ୍ରାନ୍ତି ଦିନ ଆପଣ ଘରକୁ ଶୁଆର ଚିତ୍ର ନିଶ୍ଚୟ ଆଣନ୍ତୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ସାମଗ୍ରୀଟି କ'ଣ। ତେବେ ଦ୍ୱିତୀୟ ସାମଗ୍ରୀଟି ହେଉଛି ଶଙ୍ଖ। ସାଙ୍ଗମାନେ, ଆମର ହିନ୍ଦୁ ଶାସ୍ତ୍ରରେ ଶଙ୍ଖକୁ ବହୁତ ପବିତ୍ର ବୋଲି ମାନାଯାଇଥାଏ। ତେବେ ଏପରି କାହିଁକି ମାନାଯାଇଥାଏ? କାରଣ ସମୁଦ୍ର ମନ୍ଥନ ସମୟରେ ଶଙ୍ଖର ଉତ୍ପତ୍ତି ହୋଇଥିଲା ଏବଂ 14ଟି ରତ୍ନ ମଧ୍ୟରେ ଶଙ୍ଖର ଗଣନା ମଧ୍ୟ ହୋଇଥାଏ। ଶଙ୍ଖକୁ ସ୍ୱୟଂ ଭଗବାନ ବିଷ୍ଣୁ ନିଜ ହସ୍ତରେ ଧାରଣ କରିଥାନ୍ତି ଏବଂ ଶଙ୍ଖରେ ମା ଲକ୍ଷ୍ମୀଙ୍କର ମଧ୍ୟ ନିବାସ ହୋଇଥାଏ। ଯେଉଁ ଘରେ ପ୍ରତିଦିନ ଶଙ୍ଖ ଧ୍ୱନି କରାଯାଇଥାଏ, ସେହି ଘରେ ସର୍ବଦା ବାତାବରଣ ପବିତ୍ର ଏବଂ ଶୁଦ୍ଧ ରହିଥାଏ। ସେହି ଘରରେ ଯାହା ବି କିଛି ନକାରାତ୍ମକ ଶକ୍ତି ରହିଥାଏ, ସେ ସବୁର ନାଶ ହୋଇଯାଇଥାଏ। ପଣା ସଂକ୍ରାନ୍ତି ଦିନ ଯଦି ଆପଣ ନିଜ ଘରକୁ ଶଙ୍ଖ କିଣିକି ଆଣୁଛନ୍ତି, ତ ଭଗବାନ ଶ୍ରୀ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଗୃହରେ ନିବାସ କରିଥାନ୍ତି। ବିଶେଷ କରି ପଣା ସଂକ୍ରାନ୍ତି ଦିନ ନିଜ ଘରେ ଆପଣ ଶଙ୍ଖ ଧ୍ୱନି କରିବା ଉଚିତ, ଯାହାଫଳରେ ପୁରା ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ରହିବ। ସାଙ୍ଗମାନେ, ଘରେ ଶଙ୍ଖ ରଖିବା ଦ୍ୱାରା ଯଦି ପିଲା ଚିଡ଼ଚିଡ଼ ହେଉଥାଏ, ତ ସେ ମଧ୍ୟ ଶାନ୍ତ ହୋଇଥାଏ ଏବଂ ଯଦି ଆପଣଙ୍କ ଗୃହରେ କୌଣସି ପ୍ରକାରର ତନ୍ତ୍ର ଶକ୍ତିର ପ୍ରୟୋଗ ହୋଇଥାଏ, ତେବେ ତାହାକୁ ମଧ୍ୟ ଶଙ୍ଖ ନଷ୍ଟ କରିଦେଇଥାଏ। ଏହା ବ୍ୟତୀତ ମା ଲକ୍ଷ୍ମୀଙ୍କର ଆପଣଙ୍କ ଗୃହରେ ସ୍ଥାୟୀ ନିବାସ ମଧ୍ୟ ଶଙ୍ଖ ଦ୍ୱାରା ହିଁ ହୋଇଥାଏ। ଅର୍ଥାତ୍ ଆପଣଙ୍କ ଗୃହରେ ଯଦି ଶଙ୍ଖ ରହିଥାଏ, ତେବେ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଗୃହରେ ସ୍ଥାୟୀ ନିବାସ କରିଥାନ୍ତି। ଏହା ବ୍ୟତୀତ ଆପଣଙ୍କ ଗୃହରେ ଯଦି ଅଯଥା ଖର୍ଚ୍ଚ ଅଧିକ ହେଉଥାଏ, ଆୟ ଅପେକ୍ଷା ଆପଣଙ୍କ ଗୃହରେ ବ୍ୟୟ ଅଧିକ ହେଉଥାଏ, ତେବେ ଏହାକୁ ମଧ୍ୟ ଶଙ୍ଖ ନିୟନ୍ତ୍ରଣ କରିଦେଇଥାଏ। ଶଙ୍ଖ ଆପଣଙ୍କର ଅତିରିକ୍ତ ଖର୍ଚ୍ଚକୁ ରୋକିବାର କାର୍ଯ୍ୟ କରିଥାଏ, ଯାହାଫଳରେ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ଗୃହରେ ସର୍ବଦା ଶାନ୍ତିର ପରିବେଶ ରହିଥାଏ। ତ ପଣା ସଂକ୍ରାନ୍ତି ଦିନରେ ଆପଣ ନିଶ୍ଚିତ ଭାବରେ ନିଜ ଘରକୁ ଶଙ୍ଖ କିଣିକି ଆଣନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଏହା ଅନେକ ପ୍ରକାରର ଲାଭ ପ୍ରଦାନ କରିବ। ତେବେ ତୃତୀୟ ସାମଗ୍ରୀଟି ହେଉଛି ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ଆପଣ ବର୍ଷସାରା ନିଜ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି କରିବା ପାଇଁ ପଣା ସଂକ୍ରାନ୍ତି ଦିନରେ ଆପଣ ଶ୍ରୀ ଗଣେଶଙ୍କର ମୂର୍ତ୍ତି ନିଶ୍ଚୟ ଆଣନ୍ତୁ। କାରଣ ଶ୍ରୀ ଗଣେଶ ଅଗ୍ରପୂଜ୍ୟ ଅଟନ୍ତି। ଯେଉଁ ଗୃହରେ ପଣା ସଂକ୍ରାନ୍ତି ଦିନ ଶ୍ରୀ ଗଣେଶଙ୍କର ପ୍ରତିମା ଅଣାଯାଇଥାଏ, ସେହି ଗୃହରେ କେବେ ବି ସୁଖ ସମୃଦ୍ଧି ଅଭାବ ହୋଇନଥାଏ। ଶ୍ରୀ ଗଣେଶଙ୍କୁ ରିଦ୍ଧି ସିଦ୍ଧିଙ୍କର ସ୍ୱାମୀ କୁହାଯାଇଥାଏ, ଶୁଭଲାଭଙ୍କର ପିତା କୁହାଯାଇଥାଏ। ଶ୍ରୀ ଗଣେଶଙ୍କୁ ମଙ୍ଗଳକାରୀ ସ୍ୱରୂପ ମାନାଯାଇଥାଏ, ବିଘ୍ନହର୍ତ୍ତା ମାନାଯାଇଥାଏ। ଶ୍ରୀ ଗଣେଶ ସର୍ବଦା ମଙ୍ଗଳ ପ୍ରଦାନ କରିଥାନ୍ତି। ତ ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ଯେ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଯାଉ, ଆପଣଙ୍କର ଜୀବନରେ ମଙ୍ଗଳ ଆସୁ, ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ପଣା ସଂକ୍ରାନ୍ତି ଦିନରେ ନିଜର ଘରକୁ ଶ୍ରୀ ଗଣେଶଙ୍କର ପ୍ରତିମା କିମ୍ବା ଫଟୋ ନିଶ୍ଚିତ ଭାବରେ ଆଣନ୍ତୁ। ଚତୁର୍ଥ ସାମଗ୍ରୀଟି ହେଉଛି ତୁଳସୀ ଗଛ। ସାଙ୍ଗମାନେ, ଆମର ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ଅଧିକ ପବିତ୍ର ମାନାଯାଇଥାଏ। ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ନିୟମିତ ଭାବରେ ମା ତୁଳସୀଙ୍କର ପୂଜା କରିବା ଦ୍ୱାରା ଆପଣଙ୍କୁ ଶ୍ରୀ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ପଣା ସଂକ୍ରାନ୍ତି ଦିନରେ ଆପଣ ନିଜ ଗୃହରେ ତୁଳସୀ ଗଛ ନିଶ୍ଚୟ ଭାବରେ ଲଗାନ୍ତୁ, ଯାହାଫଳରେ ବର୍ଷ ସାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଲାଗି ରହିବ, ଆପଣଙ୍କ ଗୃହରେ ଧନଧାନ୍ୟରେ ବୃଦ୍ଧି ହେବ। ସାଙ୍ଗମାନେ, ମା ଲକ୍ଷ୍ମୀଙ୍କୁ ଆମେ ଧନର ଦେବୀ ଭାବରେ ଜାଣିଥାଉ, ମାତ୍ର ଧନ ଦେବାର ଅଧିକାର ଶ୍ରୀ ବିଷ୍ଣୁଙ୍କ ନିକଟରେ ରହିଥାଏ ଏବଂ କାହାକୁ କେତେ ମାତ୍ରାରେ ଧନ ଦିଆଯିବ ତାହା ଶ୍ରୀ ବିଷ୍ଣୁ ହିଁ ନିର୍ଦ୍ଧାରିତ କରିଥାନ୍ତି। ସେଥିପାଇଁ ଯେଉଁ ବ୍ୟକ୍ତି ନିୟମିତ ଭାବରେ ପ୍ରତ୍ୟେକ ଦିନ ମା ତୁଳସୀଙ୍କର ପୂଜାର୍ଚ୍ଚନା କରିଥାନ୍ତି, ତାଙ୍କୁ ଶ୍ରୀ ବିଷ୍ଣୁଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇପାରୁନାହିଁ, ଯେଉଁ ବ୍ୟକ୍ତିମାନେ ଆଗକୁ ବଢ଼ିପାରୁନାହାନ୍ତି ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଯେ ଏହି ଓଡ଼ିଆ ନବବର୍ଷଟି ଆପଣଙ୍କର ବହୁତ ଭଲରେ କଟୁ, ପଣା ସଂକ୍ରାନ୍ତିଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ପଣା ସଂକ୍ରାନ୍ତି ଦିନ ଆପଣ କୌଣସି ମନ୍ଦିର ନିକଟକୁ ଯାଆନ୍ତୁ ଏବଂ ସେଠାରେ ଆପଣ ଗୋଟିଏ କିମ୍ବା ଦୁଇଟି ତୁଳସୀ ଗଛ ନିଶ୍ଚିତ ଭାବରେ ଲଗାନ୍ତୁ ଏବଂ ଆପଣ ନିଜର ଘରେ ମଧ୍ୟ ଗୋଟିଏ କିମ୍ବା ଦୁଇଟି ତୁଳସୀ ଗଛ ନିଶ୍ଚୟ ଲଗାନ୍ତୁ। ଆପଣ ଚାହିଁଲେ ଏହି ଦିନ ଅନ୍ୟ ବୃକ୍ଷ ମଧ୍ୟ ଲଗାଇ ପାରିବେ, କାରଣ ବୃକ୍ଷରୋପଣ ମହତ କାର୍ଯ୍ୟ ହୋଇଥାଏ। ତୁଳସୀ ଗଛ ଯେତିକି ଭଲରେ ବଢ଼ିବ ଏବଂ ଯେତେ ଝଙ୍କାଳିଆ ହେବ, ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଏବଂ ଧନଧାନ୍ୟ ମଧ୍ୟ ସେହି ମାତ୍ରାରେ ବଢ଼ିବାକୁ ଲାଗିବ। ସେଥିପାଇଁ ନିଶ୍ଚିତ ଭାବରେ ପଣା ସଂକ୍ରାନ୍ତି ଦିନରେ ଆପଣ ତୁଳସୀ ଗଛ ଏବଂ ଅନ୍ୟାନ୍ୟ ବୃକ୍ଷ ମଧ୍ୟ ରୋପଣ କରନ୍ତୁ। ପଞ୍ଚମ ସାମଗ୍ରୀଟି ହେଉଛି ମୟୂର ପଙ୍ଖ। ଏହି ମୟୂର ପଙ୍ଖଟି ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ ଅଟେ। ଶ୍ରୀକୃଷ୍ଣ ସର୍ବଦା ନିଜର ମସ୍ତକରେ ମୟୂର ପଙ୍ଖକୁ ଧାରଣ କରିଥାନ୍ତି। ଶ୍ରୀକୃଷ୍ଣଙ୍କର ମକୁଟରେ ସବୁବେଳେ ମୟୂର ପଙ୍ଖ ରହିଥାଏ ଏବଂ ମୟୂର ପଙ୍ଖ ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହୋଇଥାନ୍ତି। ତ ପଣା ସଂକ୍ରାନ୍ତି ଦିନ ଆପଣ ନିଜ ଘରକୁ ମୟୂର ପଙ୍ଖ କିଣିକି ଆଣନ୍ତୁ ଏବଂ ଏହାକୁ ଆପଣ ନିଜ ଘରର ଉତ୍ତର ଦିଗର କାନ୍ଥରେ ଲଗାଇ ଦିଅନ୍ତୁ। ଆପଣ ଯଦି ନିଜ ଘରର ଉତ୍ତର ଦିଗରେ ମୟୂର ପଙ୍ଖ ଲଗାଉଛନ୍ତି, ତ ଏହା ଆପଣଙ୍କ ଘରେ ଥିବା ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ଟାଣି ବାହାର କରିଦେଇଥାଏ ଏବଂ ଆପଣଙ୍କ ଗୃହରେ ଧନଧାନ୍ୟରେ ମଧ୍ୟ ବୃଦ୍ଧି କରିଥାଏ। ଷଷ୍ଠ ସାମଗ୍ରୀଟି ହେଉଛି ଚାନ୍ଦିର ହାତୀ। ଯଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ନିଜ ଘରକୁ ପଣା ସଂକ୍ରାନ୍ତି ଦିନରେ ଚାନ୍ଦିର ହାତୀ କିଣିକି ଆଣୁଛନ୍ତି, ତ ଆପଣଙ୍କର ବ୍ୟାପାର ଏବଂ ଚାକିରି କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ହୋଇଥାଏ। ଗୃହରେ ସର୍ବଦା ସୁଖ ଶାନ୍ତିର ବାସ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଗୃହରେ ସର୍ବଦା ସୁଖ ଶାନ୍ତିର ବାସ ହେଉ, ତ ନିଶ୍ଚିତ ଭାବରେ ଆପଣ ନିଜ ଘରକୁ ଚାନ୍ଦିର ହାତୀ କିଣିକି ଆଣନ୍ତୁ, ଯାହାଫଳରେ ଆପଣଙ୍କ ଗୃହରେ ସର୍ବଦା ସୁଖ ସମୃଦ୍ଧି ଏବଂ ବୈଭବ ଭରି ରହିବ। ସପ୍ତମ ସାମଗ୍ରୀଟି ହେଉଛି ଧାତୁରେ ନିର୍ମିତ କଇଁଚ। ଆପଣ ଚାହିଁଲେ ଚାନ୍ଦିର ନିର୍ମିତ କଇଁଚ ଆଣିପାରିବେ କିମ୍ବା ପିତ୍ତଳରେ ନିର୍ମିତ କଇଁଚ ମଧ୍ୟ ଆପଣଙ୍କ ଘରକୁ ଆଣିପାରିବେ। ଏହାକୁ ବହୁତ ଶୁଭ ମାନାଯାଇଥାଏ ଏବଂ ଏହାକୁ ଆପଣ ଉତ୍ତର ଦିଗରେ ସ୍ଥାପନ କରନ୍ତୁ। ତ ସାଙ୍ଗମାନେ, ଯଦି ଆପଣ ଧନର ଅଭିଳାଷ ରଖିଛନ୍ତି, ତେବେ ଏହାକୁ ଆପଣ ଉତ୍ତର ଦିଗରେ ରଖନ୍ତୁ। ଯଦି ଆପଣ ସୁଖ ଶାନ୍ତିର କାମନା କରୁଛନ୍ତି, ତ ଏହାକୁ ଆପଣ ପୂର୍ବ ଦିଗରେ ରଖନ୍ତୁ ଏବଂ ଯଦି ଆପଣ ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତି ଚାହୁଁଛନ୍ତି, ତ ଏହାକୁ ଆପଣ ପଶ୍ଚିମ ଦିଗରେ ସ୍ଥାପନ କରନ୍ତୁ। ତ ସାଙ୍ଗମାନେ, ଯେତେବେଳେ ଆପଣ ଧାତୁର କଇଁଚ ଘରକୁ ଆଣୁଛନ୍ତି, ତ ସର୍ବପ୍ରଥମେ ଏହାକୁ ଆପଣ ଗଙ୍ଗା ଜଳରେ ଭଲ ଭାବରେ ସ୍ନାନ କରାଇ ନିଅନ୍ତୁ। ତାପରେ ଆପଣ ଗାୟତ୍ରୀ ମନ୍ତ୍ରର ପାଠ କରନ୍ତୁ, ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ, ଯାହାଫଳରେ କଇଁଚଟି ଅଭିମନ୍ତ୍ରିତ ହୋଇଯିବ। ତାପରେ ଆପଣ ନିଜର କାମନା ଅନୁସାରେ ଏହାକୁ ସେହି ଦିଗରେ ଆପଣ ସ୍ଥାପନ କରନ୍ତୁ। ଯଦି ଆପଣ ଏହାକୁ ଉତ୍ତର ଦିଗରେ ରଖୁଛନ୍ତି, ତ ଆପଣଙ୍କ ଗୃହରେ ଏହା ଧନ ବୃଦ୍ଧି କରାଇଥାଏ। ତେବେ ଅଷ୍ଟମ ଜିନିଷଟି ହେଉଛି ଗୋମତୀ ଚକ୍ର। ସାଙ୍ଗମାନେ, ଗୋମତୀ ଚକ୍ରଟି ଗୋଟିଏ ସାଧାରଣ ପଥର ପରି ଦେଖାଯାଇଥାଏ। ସାଙ୍ଗମାନେ, ଘରେ ଗୋମତୀ ଚକ୍ର ରଖିବା ଦ୍ୱାରା ଆପଣଙ୍କୁ ଶତ୍ରୁ ଭୟ ଲାଗିନଥାଏ। ଆପଣ ଯଦି ସଧବା ନାରୀ ଅଟନ୍ତି ଏବଂ ନିଜ ସିନ୍ଦୁର ଡବାରେ ଆପଣ ଗୋଟେ ଗୋମତୀ ଚକ୍ର ରଖୁଛନ୍ତି, ତ ଏହା ଆପଣଙ୍କର ସ୍ୱାମୀଙ୍କୁ ସମସ୍ତ ବିପଦରୁ ରକ୍ଷା କରିଥାଏ, ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ଆପଣ ଚାହିଁଲେ 11ଟି ଗୋମତୀ ଚକ୍ରକୁ ହଳଦିଆ କପଡ଼ାରେ ବାନ୍ଧି ମା ଲକ୍ଷ୍ମୀଙ୍କ ନିକଟରେ ପୂଜାର୍ଚ୍ଚନା କରି ନିଜର ଧନ ରଖୁଥିବା ସ୍ଥାନରେ ମଧ୍ୟ ରଖିପାରିବେ, ଯାହାଫଳରେ ଆପଣଙ୍କ ଗୃହରେ ଧନଧାନ୍ୟରେ ବୃଦ୍ଧି ହେବ ଏବଂ ଗୃହରେ କେବେ ବି ଧନର ସମସ୍ୟା ଦେଖାଦେବ ନାହିଁ। ତ ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେତୋଟି ସାମଗ୍ରୀ ବିଷୟରେ କହିଲି, ତା ମଧ୍ୟରୁ କୌଣସି ଗୋଟିଏ ଆପଣ ନିଶ୍ଚିତ ଭାବରେ ପଣା ସଂକ୍ରାନ୍ତି ଦିନ ନିଜର ଘରକୁ ନେଇ ଆସନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ, ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବ ଏବଂ ଗୃହରେ ସୁଖ ସମୃଦ୍ଧି ମଧ୍ୟ ବଢ଼ାଇବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।